ବିଜେଡିର ପରିଚାଳନା କମିଟି ବୈଠକରେ 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ, ତଦାରଖ କମିଟି ଦ୍ୱାରା ସ୍ଥିର ତାରିଖ ଉପରେ ବିସ୍ତୃତ ଆଲୋଚନା, ହାଇଲେବୁଲ କମିଟି ଦେଇଥିବା ପ୍ରସ୍ତାବକୁ ପରିଚାଳନା କମିଟିର ମଞ୍ଜୁରୀ, କେବେ ଖୋଲାଯିବ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ 16 ଜଣିଆ ତଦାରଖ କମିଟି ଦ୍ୱାରା ସ୍ଥିର ତାରିଖ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଛି। ବୈଠକରେ ତଦାରଖ କମିଟି ଦ୍ୱାରା ପ୍ରସ୍ତୁତ ଏସ୍ଓପି ଉପସ୍ଥାପନ କରାଯାଇଛି। ଏସ୍ଓପି ଉପରେ ବିଶେଷ ଆଲୋଚନା ପରେ ଏଥିରେ ଅତିରିକ୍ତ ପ୍ରସ୍ତାବମାନ ସଂଯୋଗ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଚୂଡ଼ାନ୍ତ ଏସ୍ଓପିକୁ ରାଜ୍ୟ ସରକାରଙ୍କ ଅବଗତି ଓ ଅନୁମତି ପାଇଁ ପଠାଯାଇଛି। ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବା ନେଇ ପରିଚାଳନା କମିଟିକୁ ପ୍ରସ୍ତାବ ଦିଆଯାଇଥିଲା। ହାଇଲେବୁଲ କମିଟି ଦେଇଥିବା ପ୍ରସ୍ତାବକୁ ପରିଚାଳନା କମିଟି ମଞ୍ଜୁରୀ ଦେଇଛି। ପରିଚାଳନା କମିଟିର ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। କେବେ ଖୋଲାଯିବ ସେ ନେଇ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ରତ୍ନଭଣ୍ଡାର ଖୋଲିବା ସମୟରେ ନୀତି ସୁପରିଚାଳନା, ରତ୍ନ ଅଳଙ୍କାର ସୁରକ୍ଷା, ମରାମତି ପରେ ଗଣତି ଆଦିକୁ ତଦାରଖ କରିବା ପାଇଁ ସବକମିଟି ଗଠନ କରିବାକୁ ପ୍ରସ୍ତାବମାନ ଦିଆଯାଇଛି। ଯେଉଁ ଆଜି ଡିସ୍କସନ୍ ହେଇଥିଲା ସେ ଡିସ୍କସନ୍ରେ ଆମ ଏସ୍ଓପିରେ ବି ଆମେ ପ୍ରପୋଜ୍ କରୁଛୁ। ଆମର ଏଇଟା ପ୍ରପୋଜାଲ୍ ଅଛି କି 14 ତାରିଖରେ ରତ୍ନଭଣ୍ଡାର ଖୋଲାଯାଉ, ତାପରେ ଗଭର୍ଣ୍ଣମେଣ୍ଟ ଯେମିତି ଯେଉଁ ନିର୍ଦ୍ଦେଶ ଦେବେ ଆମେ ସେହି ନିର୍ଦ୍ଦେଶ ଅନୁସାରେ ଆଗକୁ ଯିବୁ। ସେପଟେ ଗତକାଲି ପହଣ୍ଡି ସମୟରେ ହୋଇଥିବା ଅଘଟଣ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ କହିଛନ୍ତି, ଘଟଣାର ତଦନ୍ତ ପାଇଁ 3 ଜଣିଆ କମିଟିର ଗଠନ କରାଯାଇଛି। ଜଣେ ଏଡିଏମ୍, ଉନ୍ନୟନ ପ୍ରଶାସକ ଓ ଜଣେ ଡିଏସ୍ପି ରହିବେ। ଭିଡ଼ିଓ ଫୁଟେଜ୍ ସହ ସମସ୍ତ ଦିଗକୁ ଦେଖି ତଦନ୍ତ କରି ରିପୋର୍ଟ ଦେବେ। ନୀଳାଦ୍ରି ବିଜେର 10 ଦିନ ମଧ୍ୟରେ କମିଟି ରିପୋର୍ଟ ପ୍ରଦାନ କରିବ। କି ଯେଉଁଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ, ସେଥିରେ ସମସ୍ତ ଆମର ଡେଜିଗ୍ନେଟେଡ଼୍ ଲୋକ ଥିଲେ କି ନାହିଁ ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିର ନିର୍ଦ୍ଦେଶ ଦିଆଯାଇଛି, ସେ କମିଟିରେ ଆମର ଏଡିଏମ୍ ଜଣେ ରହିବେ, ଦେନ୍ ଆମର ଆଡମିନିଷ୍ଟ୍ରେଟର୍ ଡେଭଲପମେଣ୍ଟ ରହିବେ, ଜଣେ ଡିପ୍ଟି ସୁପରିଟେଣ୍ଡେଣ୍ଟ ରାଙ୍କରେ ଲୋକ ରହିବେ। ଏମାନଙ୍କୁ କୁହାଯାଇଛି ଆମର ନୀଳାଦ୍ରି ବିଜୟ ସରିଲା ମାତ୍ର 10 ଦିନ ଭିତରେ ଏମାନେ ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଆଣିବେ। ବୈଠକ ପରେ ଗଜପତି କହିଛନ୍ତି, ଯାହା ଘଟିଲା ତାହା ସମସ୍ତଙ୍କୁ ମର୍ମାହତ ଓ ଦୁଃଖିତ କରିଛି। କାଲିର ଘଟଣାରୁ ସେବାୟତମାନେ ଯାହା ଶିଖିବାର କଥା ଶିଖିଛନ୍ତି। ପହଣ୍ଡି ସମୟରେ ରଥ ଉପରେ ଅଧିକ ସଂଖ୍ୟାରେ ସେବାୟତ ରହୁଛନ୍ତି। ଏ ଘଟଣାର ପୁନରାବୃତ୍ତି ନ ହେବା ଉପରେ ଗୁରୁତ୍ୱ ଦିଆଯାଇଛି। ଏ ସମ୍ପର୍କରେ ନୀଳାଦ୍ରି ବିଜେ ପରେ ପରିଚାଳନା କମିଟି ବୈଠକରେ ବିସ୍ତୃତ ଆଲୋଚନା ହେବ। ଆଗାମୀ ରଥଯାତ୍ରାରେ ଯେପରି ଏମିତି ନ ହେବ ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯିବ। ଏ ଘଟଣାଟି ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି, ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ। ଏଇଭଳିଆ ଦୃଶ୍ୟ ଆମେ କେବେ ଦେଖିନଥିଲୁ। କାହିଁକି ହେଲା, କେମିତି ହେଲା, ସେ ବିଷୟରେ ନିଶ୍ଚିତ ଭାବରେ ପ୍ରଶାସନ ତରଫରୁ ଭଲ ଭାବରେ ଯାଞ୍ଚ ହେବ ଏବଂ ଆଗାମୀ ସମୟରେ ଯେମିତି ଏଭଳିଆ ଅଘଟଣ ନ ହୁଏ ତା ପାଇଁ ପ୍ରଶାସନ ଏବଂ ସେବକ ଭାଇମାନେ ଉପଯୁକ୍ତ ପଦକ୍ଷେପ ନେବେ। ଆମର ଯେଉଁ ପାଖାପାଖି 12 ଜଣ ଆମର ଦୈତାପତି ନିଯୋଗର ସେବାୟତ କାଲି ଇଞ୍ଜୋର୍ଡ ଥିଲେ, ତା ଭିତରୁ ପ୍ରାୟ ସମସ୍ତେ ମାନେ ସୁରକ୍ଷିତ ଅଛନ୍ତି ଭଗବାନଙ୍କ ଦୟାରୁ। କେବଳ ଜଣକୁ ଗୋଟେ ପ୍ରିକସନାରୀ ମେଜରରେ ତାଙ୍କୁ ଆଉ ଆଡ଼ଭାନ୍ସଡ୍ ହେଲ୍ଥ କେୟାର ସେଣ୍ଟରକୁ ସିଫ୍ଟ କରାଯାଇଛି ଫର ଜଷ୍ଟ ଅବଜରଭେସନ, ବଟ୍ ସେ ଷ୍ଟେବଲ୍ ଅଛନ୍ତି। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଗଣେଶଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।